नमस्कार दर्शक बंधु उत्कल 24 न्यूज को स्वागत करुछि मु सहिता महंती। जमीबाड़ी विवाद जागा बिक्री करने को कहले हेले न बिक्री करिबारु जागा मालिकों को माड़ मारिबा को धमक देले और महिला माननकु दुर्बृत्त माने जौनांक देखाइले। थाना रे एतला देबा परे भी पुलिस किछि सुनु नथिबा अभियोग करिसेंती जलेश्वर थाना बजार स्थित शिवानंद परिड़ा। सूचना मुताबक जलेश्वर थाना सामने शिवानंद परिड़ांकर घर सामने किछि दुकान रहिछि। ଏହି ଦୋକାନର ପଛପଟକୁ କିଛି ପୈତୃକ ଜାଗା ରହିଛି ଯାହା ଶିବାନନ୍ଦଙ୍କ ଅକ୍ତିଆରରେ ରହିଛି। ସେହି ଜାଗାଗୁଡ଼ିକ ବିକ୍ରି କରିବା ପାଇଁ ଦୋକାନୀମାନେ ଶିବାନନ୍ଦଙ୍କୁ କହିଥିଲେ, ହେଲେ ଶିବାନନ୍ଦ ଉକ୍ତ ଜାଗାକୁ ବିକ୍ରି କରିବାକୁ ମନା କରିବାରୁ ତାଙ୍କୁ ଧମକ ଦେଇଥିଲେ। ତେବେ ସେହି ଜାଗା ଉପରେ ଶିବାନନ୍ଦ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାରୁ ଜୈନିକ ଦୋକାନୀ ଓ ତାଙ୍କ ସମ୍ପର୍କୀୟ ଶିବାନନ୍ଦଙ୍କୁ ଗାଳି ଗୁଲଜ କରିବା ସହ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଓ ତାଙ୍କ ନିର୍ମାଣ ଗ୍ରେଡ୍ ବିମ୍ ର ଲୁହା ରୋଡ୍ ଚୋରି କରିଛନ୍ତି ଯାହାର କ୍ୟାମେରା ରେକର୍ଡ ରହିଛି ଅଭିଯୋଗ କରିଛନ୍ତି ଶିବାନନ୍ଦ। ଏ ପରିଚୟଟା ଦେବେ ନାଁଟା କହିବେ। ମୋ ନାଁ ହେଉଛି ଶିବାନନ୍ଦ ପରିଡ଼ା। ତାଙ୍କ ବାପାଙ୍କ ନାଁ କହିବେ ଥାନା ବଜାର ଜଳେଶ୍ୱର। ଜମି ଜାଗା ବିବାଦକୁ ନେଇକି କିଛି ଯୁବକ ଆପଣଙ୍କୁ ଅଶାଳୀନ ଆଚରଣ କଲେ, କ'ଣ ଘଟଣା ଥିଲା କ'ଣ ସେମାନେ କରିଥିଲେ? ଘଟଣା ହେଉଛି ସେ ଜଣେ ଦୋକାନୀ ଅଛି ଅଶୋକ କୁମାର କର, ତା ଘର ହେଉଛି ଆମ୍ଳିଅଠା। ଆମ ସାମ୍ନାରେ ଯେତିକି ଉଠା ଦୋକାନୀ ବସିଛନ୍ତି ତାଙ୍କ ଭିତରେ ସର୍ବଶ୍ରେଷ୍ଠ ବଦମାସ ସେ ବଦମାସି କରୁଛି। ଗଲା 27 ତାରିଖ ସେ ସକାଳେ ଆସିକି ଆମର କାମ ଚାଲିଥିଲା, ସେ ଆସିକି କାମ ବନ୍ଦ କର ଏମିତି ସେମିତି କଥା କହିଲା। ତାପରେ ଆମେ ନ ଆସିଲାରୁ ସେ ସବୁ ଗୁଣ୍ଡା ଫୁଣ୍ଡା ଟୁକା ଡାକି ଆଣିକି ଗାଳି ଗୁଲଜ ମାରିବା ପାଇଁ କି ଉଦ୍ୟମ ହେବା, ଆଉ ଆମର ନଙ୍ଗଳା ହେଇକି ନାଚିବା। ମୋ ସ୍ତ୍ରୀ ବଡ଼ ଭଉଣୀ ଜଣେ ଆସିଛି ତାଠାରୁ, ମୋର ସାନ ଭଉଣୀ ଜଣେ ଆସିଥିଲା ବେଲଦାରୁ। ସେମାନଙ୍କ ସାମ୍ନାରେ କ'ଣ ସେମାନେ ଆଇନ କାନୁନ କିଛି ମାନୁନାହାନ୍ତି, କହୁଛନ୍ତି ପୁଲିସକୁ ଆମେ ପକେଟରେ ରଖୁଛୁ। ଆମେ ଥାନା ଆଗରେ ଦୋକାନ କରିଛୁ, ପୁଲିସକୁ ପକେଟରେ ରଖୁଛୁ। ଅଭିଯୋଗ କରିଥିଲି, ଆଉ କେତେବେଳେ ବି ଡର ମାଡ଼ୁଛି ଥାନାରେ ଅଭିଯୋଗ କରିବା ପାଇଁ। 27 ତାରିଖ ଥରେ ଆଉ 2 ତାରିଖ ଥରେ, 2 ଥର ଝାମେଲା ସେମାନେ କଲେ। ତାପରେ ଗୋଟେ ମୁଁ ତରବରରେ ଲେଖିଦେଇଥିଲି, 112କୁ ଫୋନ୍ କରିଥିଲି, ଆଉ ତାପରେ ତରବରରେ ଲେଖିଦେଇଥିଲି। ଆଉ ଥରେ ନେଇକି ଯିବା ବେଳକୁ ଏଫଆଇଆର୍ଟା ନେଲେ ନାହିଁ, ଆଉ ସେ ଏଫଆଇଆର୍ଟା ବି ମୁଁ ଦେଇପାରେ କପି ସାମ୍ବାଦିକ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।